ଟଙ୍କାଟେ ଆଣିବାର ନାହିଁ, ମୋ ନାଁରେ 99,000 ନେଇକି ସେବେଠୁ ସେମାନେ ଫେରାର ପଡ଼ିଛି। ଫେରାର ମୋ ନାଁରେ 99,000 ଗଡ଼ୁଛି। ମୁଁ 25,000 ଟଙ୍କା ନେଇଛି, 99,000 କିନ୍ତୁ 2020ରେ ମୋ ବାପା ମରିଲେ ପଇସା ଉଠିଛି 22ରେ ଲକ୍ଷେ କେତେ ଟଙ୍କା। କିନ୍ତୁ ଆପଣଙ୍କ ସ୍ୱାମୀ ନେଇ ନାହାନ୍ତି? ନାଇଁ, ମରିଗଲେଣି ସେ 4 ବର୍ଷ ହେଲା। ମୋ ନାଁରେ 98,000 ଟଙ୍କା ଦେଖିଲା ବେଳକୁ ଜମା କିଛି ଲୋନ୍ ନେଇ ନା କିଛି ନେଇ। ମୋ 7,000 98,000 ହେଇଛି, ମୋର 90,000 ହେଇଛି। ଆମେ ସାର ଗରିବ ଲୋକ, ଆମେ ସୁଯୋଗ ପଠୁ ବୋଲି ଯେଉଁ ଦୁର୍ନୀତି ହେଇଛି ଜିଲ୍ଲା ପ୍ରଶାସନ ଜାଣତରେ ହେଇଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଚାଷୀଙ୍କ ଟଙ୍କାକୁ କେମିତି ଲୁଟ୍ କରାଯାଉଛି ଯୋଜନାବଦ୍ଧ ଭାବରେ, କେସ୍ ହେଇଛି ଗୋଟେ ଥାନାରେ, ଲୋକ ଆରେଷ୍ଟ ହେଉନାହାନ୍ତି। ପ୍ରକୃତରେ ସରକାର କେଉଁଠି ନିଦା ବିଷ୍ଣୁ ହୋଇକି ଅଛନ୍ତି? ସରକାର ସେ ଲୋକକୁ ବାନ୍ଧୁନାହାନ୍ତି କାହିଁକି? 10,000 ଟଙ୍କା ଦରମା ପାଉଥିବା ଲୋକ ମାତ୍ର 2 ବର୍ଷ 2.5 ବର୍ଷ ଚାକିରି କରିକି ଏତେ ବଡ଼ ସମ୍ପତ୍ତି କେମିତି କରିଛି? ଏଇ ଘଟଣା ସାମ୍ନାକୁ ଆସିବା ପରେ ପାଖାପାଖି 3 ମାସ ହେଇଗଲା, କାହିଁକି ସେମାନଙ୍କ ଉପରେ ଆକ୍ସନ ହେଉନି? ନୟାଗଡ଼ ନୋତରରୁ ଦେଖନ୍ତୁ ମହାପଞ୍ଚାୟତ କୃଷି ଋଣ ଲୁଟ୍, ରବିବାର ରାତି 8:00।